ବାଇ ଦ ୱେ ମୋ ଲଭ୍କୁ ମୁଁ ମେସେଜ୍ ଦେଉଛି ଏୟା, ମୋ ଭଲ ପାଇବା ନାଁ ହେଉଛି ରାଜା, ଆଇ ଲଭ୍ ୟୁ ଧନ। ଆଉ ଯେଉଁଠି ବି ଭାଲେଣ୍ଟାଇନ୍ ଡେ ସେଲିବ୍ରେସନ୍ କରୁଛ ବହୁତ ଭଲରେ କର। ଦେଖନ୍ତୁ ଭାଲେଣ୍ଟାଇନ୍ ଡେ ଦିନ ପିତୃମାତୃ ଦିବସ ବି ପାଳନ କରାଯାଉଛି, ଯେଉଁମାନେ ସିଙ୍ଗିଲ୍ ଅଛନ୍ତି ସେମାନେ ପିତୃମାତୃ ଦିବସ ପାଳନ କରିବେ, ଯେଉଁମାନେ ଡବଲ୍ ଅଛନ୍ତି ବି ପାଳନ କରନ୍ତୁ ମୁଁ କହୁଛି, କାରଣ କେବଳ ଲଭ୍ଟା ଜୀବନରେ ଲାଇଫ୍ରେ ଇମ୍ପୋର୍ଟାଣ୍ଟ ନୁହଁ, ବାପା ମା' ବି ଇମ୍ପୋର୍ଟାଣ୍ଟ, ବାପା ମାଆଙ୍କ ପାଇଁ ଲଭ୍ ପାଇଛ, ତ ହାପି ଭାଲେଣ୍ଟାଇନ୍ ଡେ ଅଲ୍ ଅଫ୍ ୟୁ। ନା ନା, ବର୍ଷ ସାରା ଦେଖନ୍ତୁ ଯେତିକି ଦିନ ଲଭ୍ ରହିଛି ଦୁଇ ଜଣଙ୍କ ଭିତରେ, ସବୁଦିନ ହେଉଛି ଭାଲେଣ୍ଟାଇନ୍ ଡେ ପାଳନ କରିବା କଥା, କାହିଁକି ନା ସେଦିନ କେବଳ ଭାଲେଣ୍ଟାଇନ୍ ଡେ, ସେଦିନ କେବଳ ଜଣେ ଜଣଙ୍କୁ ଲଭ୍ କରୁନାହାନ୍ତି, ସବୁଦିନ ଭଲ ପାଉଛନ୍ତି, ତ ସବୁଦିନ ସ୍ପେଶାଲ ଡେ। ଭାଲେଣ୍ଟାଇନ୍ ଡେ ମାନେ ନୁହେଁ ଯେ ଓନ୍ଲି କପଲ୍ସ ମାନଙ୍କ ପାଇଁ, ଏଇଟା ପ୍ୟାରେଣ୍ଟସ୍ ଡେ ବି ଆମର ସେଲିବ୍ରେଟ୍ ହେଉଛି। ଆମେ ସେଦିନ ଓନ୍ଲି ମାନେ କେବଳ ଯେଉଁ ପ୍ରେମୀ ଯୁଗଳ କହୁଛନ୍ତି ସେ ମାନେ ତା ମାନେ ଖାଲି ସେଇଆ ନୁହେଁ, ମାନେ ମାତୃପିତୃ ଦିବସ ଯେଉଁ ହେଉଛି ସେଇଟା ବି ଆମେ ସେଲିବ୍ରେଟ୍ କରୁଛୁ। ଆଉ ସେଇଟାକୁ ଆମେ ଗୋଟେ ଭଲ ଡେରେ ନେଉଛୁ, ତା ମାନେ ଯେ ଖାଲି ଏବେ ଯେଉଁ ଚାଲିଛି ଯାହା ସବୁ ଭାବୁଛନ୍ତି କି କେବଳ କପଲ୍ସମାନଙ୍କ ପାଇଁ, ସେସବୁ ଟୋଟାଲ୍ ବି ନାହିଁ, ସେଲିବ୍ରେଟ୍ କରୁଛୁ ଭାଇ ଭଉଣୀ ହଉ ବାପା ମାଆ ସମସ୍ତଙ୍କ ସହିତ। ଗୋଟେ ଦିନ ପ୍ରେମ ମାନେ ନୁହେଁ ଯେ କେବଳ ଏଇ ଡେ ଗୁଡ଼ା ପାଇଁ ହିଁ, କେବଳ ଗୋଟେ ଡେ ବୋଲି ଆମେ କହିବନି, ସେଇଟା ସବୁଦିନ ହିଁ ପ୍ରେମର ମାନେ ହେଉଛି, ସବୁ ଡେ ସବୁ ମୁହୂର୍ତ୍ତରେ ସେଇଟା ହେଇଯାଏ, କେତେବେଳେ କେମିତି ତା ମାନେ ନୁହେଁ ଯେ ଓନ୍ଲି ଭାଲେଣ୍ଟାଇନ୍ ଡେ। ଭାଲେଣ୍ଟାଇନ୍ସ ଡେ କେବଳ ମାନେ ପ୍ରେମୀ ଯୁଗଳ ମାନେ ପାଳନ କରିବେ ସେଇଟା ବୋଲି କିଛି ମାନେ ନାହିଁ, ପିତୃମାତୃ ପୂଜନ ଦିବସ ବୋଲି ପାଳନ କରାଯାଉଛି, ତା ମାନେ ନୁହେଁ ଯେ ପ୍ରେମୀ ଯୁଗଳ ମାନେ କେବଳ ପାଳନ କରିବେ, ଆମେ ବାପା ମାଆ ସାଙ୍ଗସାଥି ଭାଇ ଭଉଣୀ ଏମାନଙ୍କୁ ନେଇକି ବି ସେଲିବ୍ରେଟ୍ କରିପାରେ ଭାଲେଣ୍ଟାଇନ୍ସ ଡେ, ସେମିତି କିଛି ନାହିଁ। ଏଇଟା ବି କୁହାଯାଇପାରେ ଦେଖାବା ଗୋଟେ ସାତ ଦିନ ଆମେ ପାଳନ କରିବା, ତ ସେମିତି କିଛି ନାହିଁ। ଯଦି ରିଲେସନ୍ସିପ୍ ତୁମର ଷ୍ଟ୍ରଙ୍ଗ ଥିବ ତ ଆମେ ପ୍ରତିଦିନକୁ ଭାଲେଣ୍ଟାଇନ୍ସ ଡେ ରୂପେ ପାଳନ କରିପାରିବା, ତ ଏଇ ସାତ ଦିନ ଇଏ ନୁହେଁ। ଆଉ ଯେଉଁମାନେ ବି ସିଙ୍ଗିଲ୍ ଅଛନ୍ତି ସେମାନେ ଯାଆନ୍ତୁ, ସେମାନେ ଭାବନ୍ତିନି କି ମୁଁ ଏକା ଅଛି, ଭାଲେଣ୍ଟାଇନ୍ ଡେ ଆମ ପାଇଁ କିଛି ନୁହେଁ, ଭାଲେଣ୍ଟାଇନ୍ ଡେ ସମସ୍ତଙ୍କ ପାଇଁ, ଖାଲି କପଲ୍ସମାନଙ୍କ ପାଇଁ ନୁହେଁ, ସେଇଟା ସମସ୍ତେ ଭାଲେଣ୍ଟାଇନ୍ ଡେ ପାଳନ କରିପାରିବେ। ଯେଉଁମାନେ ବି ସିଙ୍ଗିଲ୍ ଅଛନ୍ତି ସେମାନେ ସାଙ୍ଗସାଥି ମିଶିକି ଏନ୍ଜୟ କରନ୍ତୁ, ଯାଇକି ପାର୍କ ଯାଆନ୍ତୁ, ମସ୍ତି କରନ୍ତୁ, ସେଲ୍ଫି ନିଅନ୍ତୁ, ଆଣ୍ଡ ଟିକ୍ଟକ୍ ବି କରନ୍ତୁ, ପିତାମାତାଙ୍କୁ ବି ସକାଳୁ ଉଠି ମୁଣ୍ଡିଆ ମାରନ୍ତୁ। ଠିକ୍ ଏଇଆ କି କପଲ୍ ଯେହେତୁ ସେମାନେ ତ ବୁଲାବୁଲି କରିବେ ଏନ୍ଜୟ କରିବେ, ତା ମାନେ ନୁହେଁ ଯେ ଆମେ ତାକୁ ବାଡ଼ାବାଡ଼ି କରି ତଡ଼ିଦେବ, ଯଦି ବି ତଡ଼ୁଛନ୍ତି ସେଇଦିନ କାହିଁ ତଡ଼ୁଛନ୍ତି, ଅନ୍ୟ ଦିନ ମାନ କାହିଁ ତଡ଼ୁନାହାନ୍ତି, ସେଇଦିନ କାହିଁ ତଡ଼ୁଛନ୍ତି। ହଁ, ସେମିତି ଗୋଟେ ଦିନ ବୋଲି ତ ସେମିତି କିଛି ନାହିଁ କି ଗୋଟେ ୱିକ୍ ବୋଲି ସେମିତି କିଛି ନାହିଁ, ଯଦି ସେମିତି ଫିଲିଙ୍ଗସ୍ ଅଛି ତ ତାହେଲେ ଗୋଟେ ଦିନରେ ବି କେବେ ଆମେ ସେଇଟାକୁ ଭଲସେ ଏକ୍ସପ୍ରେସ୍ ବି କରିପାରିବାନି, ତ ଯାହା ହେଲେ ବି ଗୋଟେ ୱିକ୍ ତ ସେଇଟା କେବେ ହେବନି, ତ ସେଇଟା ଯାହା ହେଲେ ବି 365 ଡେଜ୍ ତ ଅବଭିଅସ୍ଲି ସେଇଟା ଏକ୍ସପ୍ରେସ୍ କରିବାକୁ ପଡ଼ିବ, ତ ସେମିତି କିଛି ଖରାପ ଜିନିଷ ତ ନୁହେଁ ଭାଲେଣ୍ଟାଇନ୍ସ ଡେ, ତ ମାନେ ସେମିତି ଲୋକମାନେ ଭାବୁଛନ୍ତି କି ଭାଲେଣ୍ଟାଇନ୍ସ ଡେ ବହୁତ ନେଗେଟିଭରେ ବି ନେଉଛନ୍ତି, କିନ୍ତୁ ସେମିତି କିଛି ନାହିଁ, ଆପଣ ପ୍ୟାରେଣ୍ଟସ୍ ଡେ ବି ସେଲିବ୍ରେଟ୍ କରୁଛେ, ଆଉ ଭାଲେଣ୍ଟାଇନ୍ସ ଡେ ବି ଭାଲେଣ୍ଟାଇନ୍ସ ଡେ ଖାଲି ମାନେ ସେମିତି ନାହିଁ ଖାଲି ଗୋଟେ ପୁଅ ଝିଅକୁ କହିବ କି ଝିଅ ପୁଅକୁ, ଖାଲି ଏମିତି ଆମେ ପ୍ୟାରେଣ୍ଟସ୍ ସିବ୍ଲିଙ୍ଗସ୍ ତାଙ୍କ ଭିତରେ ବି ଆମେ ସେଇଟା ସେଲିବ୍ରେଟ୍ କରିପାରିବା।